କିଛି ମାସର ବ୍ୟବଧାନରେ ପୁଣି ନୂଆପଡ଼ା ଜିଲ୍ଲାକୁ ଦୁଇଟି ଦନ୍ତା ହାତୀ ଆସି ବିଭିନ୍ନ ଫସଲ ନଷ୍ଟ କରି ଆତଙ୍କ ସୃଷ୍ଟି କରୁଛନ୍ତି। ଭୟରେ ଲୋକେ ଜମିବାଡ଼ି ଜଙ୍ଗଲକୁ ଯାଉ ନଥିବା ବେଳେ ତାଟି କବାଟ ବନ୍ଦ କରିଦେଇଛନ୍ତି। ଶୁକ୍ରବାର ବନ୍ଦ କୋମନା ବ୍ଲକ ଅଧୀନ ସୁନାବେଡ଼ା ଅଭୟାରଣ୍ୟ ପାହାଡ଼ ତଳି ବାଟିବାହାଲ ବିଶିବାହାଲ ଲିଟିବାହାଲ ଢୋଲାମୁଣ୍ଡା ଆଗ୍ରେନ୍ ଗାଇଜୋର ମଲିକମୁଣ୍ଡା ବେଳଗାଁ ଛତା ଗିରୁଜୋର ରଜନା ମାଠିଆପଦ ଦେଓଦରହା ମାଳିମୁଣ୍ଡା କୁଟ୍ରି ବାହାଲି ଥପାପଡ଼ା ମିଛାପାଲି ଆଦି ଗାଁରେ ହାତୀ ଗାଁ ଦାଣ୍ଡରେ ବୁଲୁଥିବା ଦେଖି ଲୋକଙ୍କ ଭିତରେ ଭୟ ସୃଷ୍ଟି କରିଦେଇଛି। ଦୁଇ ଦନ୍ତା ହାତୀ ବରକୋଟ ଘାଟି ଦେଇ ଚେରେଛୁଆଁ ଗାଁରେ ପହଞ୍ଚିଛନ୍ତି। ଚେରେଛୁଆଁରେ ଦୁଇ ଦନ୍ତା ହାତୀ ରହିଥିବାରୁ ସୁନାବେଡ଼ା ପାହାଡ଼ ଉପରକୁ ଯାତାୟତ ବନ୍ଦ ରହିଥିଲା। ବର୍ତ୍ତମାନ ବନ୍ଦାପାଟ ଦେଇ ଗାଇଜୋର ଦେଇ ଯାଉଥିବା ଦୁଇ ଦନ୍ତା ଗାଁ ଦାଣ୍ଡରେ ବୁଲୁଛନ୍ତି। ବନ ବିଭାଗ ନଜର ରଖୁଛି। କୋମନା ବନ ବିଭାଗ ରେଞ୍ଜର ଦେବଦତ୍ତ ସୁତାରଙ୍କ ନେତୃତ୍ୱରେ ଏକ ଦଳ ଗାଁ ଗାଁ ବୁଲି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରୁଛନ୍ତି। ବନ ବିଭାଗ କର୍ମଚାରୀମାନେ ହାତୀର ଗତିବିଧି ଲକ୍ଷ୍ୟ ରଖୁଛନ୍ତି। ହାତୀ ଗୌଡ଼ାଇବା ପାଇଁ ଆଇଟିସିଏସ୍ କାର୍ଡ ହାତୀ ସୁରକ୍ଷାକର୍ମୀ ଫରେଷ୍ଟର ଘନଶ୍ୟାମ ସବର କ୍ଷମାନିଧି ସବର ଜୟଲାଲ ପ୍ରସାଦ ଶୁକ୍ଳା ଫରେଷ୍ଟ ଗାର୍ଡ ବିଜୁଳ ରାଉତରାୟ ଜାଜ୍ଞସିନୀ ଖେତି ପ୍ରମୁଖ ନିୟୋଜିତ ଅଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ ଓଡ଼ିଶା ହାଇଲାଇଟ୍ ସମାଚାର।